ପିଲାଦିନୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଚାଲିବାର କ୍ଷମତା ହରାଇଛନ୍ତି ବଲାଙ୍ଗୀର ବ୍ଲକ ଚୁଡ଼ାପାଲି ଗାଁର ଝିଅ ମମତା ପଣ୍ଡା। ପାଟନାଗଡ଼ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରି 2009ରୁ ଜଣେ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରି ଆସୁଛନ୍ତି ମମତା। ଚୁଡ଼ାପାଲି ଗ କେନ୍ଦ୍ରକୁ ନିଜେ ଯିବା ପାଇଁ ମମତା ଅକ୍ଷମ ଥିବାରୁ ତାଙ୍କ ସାନ ଭାଇ ତାଙ୍କୁ ନେବା ଆଣିବା କରୁଥିଲେ, କିନ୍ତୁ ବିଡ଼ମ୍ବନାର କଥା ଯେ ତାଙ୍କ ଭାଇଙ୍କର ଅକାଳ ବିୟୋଗ ପରେ କେନ୍ଦ୍ର ଯିବା ପାଇଁ ମମତା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ ଥିଲା, ଭାଇ ସାହାଯ୍ୟରେ ମୁଁ ଯାହା ସବୁକିଛି କରିପାରୁଥିଲି। 2015 ଭାଇ ଯେତେବେଳେ ଖରାପ ହେଲା, ମୋତେ ନିଆଅନା କରିବା ଲାଗି ବହୁତ ଅସୁବିଧା ହେଉଛେ। ମୁଇଁ ତାହାକେ ତାହାକେ ଲିଫ୍ଟ ମାରିକରି ସମସ୍ତଙ୍କ ସାଙ୍ଗେ ମୁଇଁ ସାହାଯ୍ୟରେ ଯାଆସ କରୁଛେଁ ସେନ୍କେ। 2017 ଯେତେବେଳେ ଅଙ୍ଗନବାଡ଼ି କର୍ମୀ ଖରାପ ହେଲା 2 ନମ୍ବର୍ର, ମୋତେ ସେନ ଦାୟିତ୍ୱ ଦେଲେ। ତାପରେ April 2017 ମୋତେ ଫର୍ମ ଆଡ଼ଭର୍ଟାଇଜ୍ ବାହାରିଲା, ମୁଇଁ ଫର୍ମ ପକାଲି, ସିଲେକ୍ସନ୍ ହେଲି, କିନ୍ତୁ ମୋତେ ସେଥିରେ ପୋଷ୍ଟିଂ ବି ନେଇଦେଲେ। ତାପରେ 2 ନମ୍ବର୍ ଝିଅକେ ଦିଆହେଲା, 2 ନମ୍ବର୍ ଝିଅ ସାଙ୍ଗେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଲାଗି ମୋତେ କହିଲେ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ବି ଲାଗି ଅର୍ଡ଼ର୍ ବି ଦେଲେ। ତାପରେ ଠିକ୍ ମାସେ ପରେ ସେ ଅର୍ଡ଼ର୍ଟା ସେମାନେ କ୍ୟାନ୍ସେଲ୍ କରିନେଲେ। ତାପରେ ମୁଇଁ CDPO, DSW କଲେକ୍ଟର୍, ସବ୍ କଲେକ୍ଟର୍, ଆମର ଉତ୍ତରାଞ୍ଚଳ କମିଶନର୍, ଆମର ଭିନ୍ନକ୍ଷମ କମିଶନର୍, ତାପରେ ଆମର ମିନିଷ୍ଟର୍ ଟୁକୁନି ସାହୁ ମ୍ୟାଡ଼ାମ୍, ଆମର ମାନ୍ୟବର ମହାମହିମ ରାଜ୍ୟପାଳ ଯାଇଥିଲି। ତାପରେ ଉତ୍ତରାଞ୍ଚଳ କମିଶନର୍ ପାଖରୁ ବି ଅର୍ଡ଼ର୍ ଆସିଲା, ସମସ୍ତଙ୍କ ପାଖ ଅର୍ଡ଼ର୍ ଆସିଲା ପରେ ବି କଲେକ୍ଟର୍ ଆଜି ପର୍ଯ୍ୟନ୍ତ କୌଣସି ଡିସିସନ୍ ନେଇ ନେବାର ତାଲି। ତାଙ୍କର ବ୍ୟବହାର ପାତି ଭଲ୍, ଆଉ ପାଖେ ଦେଲେ ତାହାକୁ ଭଲ୍ ହେତା, ଯେହେତୁ ତାଙ୍କର ଭାଇ ଗୋଟେ ଥିଲେ, ସେ ଭାଇ ଆଉ ନାଇଁନ, ଆଉ ତାଙ୍କର ଛୁଆ ଦୁଇଟା ବି ଅଛନ୍, ତାଙ୍କର ଘରେ ବିଧବା ତାଙ୍କର ଭାଇ ବୋହୁ ବି ଅଛନ୍, ସମସ୍ତଙ୍କର ତାଙ୍କର ଉପରେ ଅଛେ ବୋଲେ ଏଇ ପାଖେ ହେଲେ ସୁବିଧା ହେତା, ପରିବାରକେ ବି ସେମାନେ ଦେଖିପାରତେ, ଆଉ କାହାରି ସାହାଯ୍ୟ ବିନା ସାହାଯ୍ୟରେ ବି ଇନୁ ଇନ୍କେ ଯାଇପାରତେ ଆଶାବାଡ଼ି ଧରିକରି ବି। ଆଉ ସେ ଦୂରିଆ ହେବା ମାନେ କାଣା ହେଉଛେ କି ନିହାତି ଜଣେକେ ସାଙ୍ଗ କଲେ ଯାଇକରି ଯାଇପାରୁଛନ୍, ଆରୁ କାହାକେ କହିଲେ କିଏ ହଁ ବୋଲୁଛେ କିଏ ନାଇଁ ବୋଲୁଛେ, କେତେବେଳେ ଠିକ୍ ଟାଇମ୍ରେ ପହଞ୍ଚି ବି ପାରୁଛନ୍, ନାଇଁ ବି ପହଞ୍ଚି ପାରବାର, ଯେହେତୁ ଚାଲିକରି ଗଲାବେଳକୁ ଅସୁବିଧା ହେଉଛେ। ଚୁଡ଼ାପାଲି ଖ କେନ୍ଦ୍ର ମମତାଙ୍କ ଘର ପାଖରେ ହୋଇଥିବାରୁ ସେଠାରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇବା ପରେ ମମତା ଆବେଦନ କରିଥିଲେ ଏବଂ ଯୋଗ୍ୟତା ଅନୁସାରେ ଚୟନ ମଧ୍ୟ ହେଲେ, କିନ୍ତୁ ଅନ୍ୟ ଜଣକୁ ସେଠି ନିଯୁକ୍ତି ଦିଆଗଲା। ଚଳିତ ବର୍ଷ May 11 ବଲାଙ୍ଗୀର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମମତାଙ୍କୁ ତାଙ୍କ ଘର ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରିବାକୁ ପ୍ରତିଶ୍ରୁତି ଦେଇ ତାର ଠିକ୍ 1 ମାସ ପରେ ନିଜର ଆଦେଶ ପ୍ରତ୍ୟାହାର କରିନେଲେ, ଫଳରେ ମମତା ତାଙ୍କ ଘରଠୁ 2.5 କିଲୋମିଟର ପର୍ଯ୍ୟନ୍ତ ବାଧ୍ୟ ହୋଇ କାମ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ମମତା ବାରମ୍ବାର କମିଶନର, ଉତ୍ତରାଞ୍ଚଳ ରାଜସ୍ୱ କମିଶନ ଓ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ସେ କହିଛନ୍ତି। ସେପଟେ ଏ ସମ୍ପର୍କରେ ପଦକ୍ଷେପ ନେବାକୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। 2 କିଲୋମିଟର ଯିବାର ପଡୁଛି ଡେଲି, ଆଉ ତାଙ୍କର ବି ତ ସେ ଦିବ୍ୟାଙ୍ଗ ଅଛନ୍, ଆରୁ ତାଙ୍କର ଅସୁବିଧା ଏକା ହଉଛେ, ତ ଚୁଡ଼ାପାଲି ସେଣ୍ଟର୍କେ ତାଙ୍କରଟା ହେଇଗଲେ ବହୁତ ଭଲ୍ ହେବା, ଆର୍ ତାଙ୍କୁ ହଇରାଣ ହେବାର୍କେ ନି ପଡ଼େ, ଆର୍ ମୁଇଁ ବାରମ୍ବାର ତ ଆସିକରି ତାଙ୍କୁ ନେଇକରି ଯାଇନି ପାରେ ନା, ତ ସେଥିର୍ ଲାଗି ମୁଇଁ କହୁଛେଁ ଯେ ରାଜ୍ୟ ସରକାରକେ ମୁଇଁ ବି ନିଜେ ଅନୁରୋଧ କରୁଛେଁ ଯେ ସେ ତାଙ୍କର ସେ ପରିସ୍ଥିତିକେ ଦେଖିକରି ଚୁଡ଼ାପାଲି ସେଣ୍ଟର୍କେ ଦେଲେ ବହୁତ ଭଲ୍ ହେବା। ସେଟା ପ୍ରୋସିଜର୍ ଫଲୋ କରିକି କରିବାକୁ ପଡ଼ିବ ସେ ଚୁଡ଼ାପାଲି କେସ୍ଟା, ସେଇଟା ତ ଆମର ମାନେ ଗଭର୍ଣ୍ଣମେଣ୍ଟକୁ ଯିବ, ତାପରେ ଯାହା ପ୍ରୋସିଜର ଯେମିତି ଯାହା ଅଛି ସେ ଅନୁସାରେ ସେଇଟାକୁ କରିବାକୁ ପଡ଼ିବ। ଜଣେ ଦିବ୍ୟାଙ୍ଗ ମହିଳା ମମତା ରାଣୀ ଦୀର୍ଘ 2 ବର୍ଷ ହେଲା ସଂଘର୍ଷ କରୁଛନ୍ତି, ନିଜ ଘରରୁ 2.5 କିଲୋମିଟର ଦୂରତା ଯାଇ ଅପଦସ୍ଥ ହେଉଛନ୍ତି ମମତା ରାଣୀ, ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଶୁଣିବା ପାଇଁ କେହି ନାହିଁ। ବଲାଙ୍ଗୀରରୁ ରାଧାକିଷ୍ଣ ମିଶ୍ର, ଅସ୍ ଡଟ୍ ଇନ୍।